ତ ମୁଁ ଆଜି ରାମନବମୀରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଆସିଥିଲି। ମୁଁ ଆମ ସାଙ୍ଗ ଥାଇ, ତ ମୁଁ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛି। ଆମେ କଟକରୁ ଆସିଛୁ। ହଁ, ଏତେ ଖରାରେ କଟକ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ରାମଙ୍କୁ ମାଗିଲି, ହେ ପ୍ରଭୁ, ଏ ବିଶ୍ୱର କଲ୍ୟାଣ କର। ଏବେ ଯୋଉ ଇରାନ ଆଉ ଯୋଉ ଯୁଦ୍ଧ ଚାଲିଛି, ଆମେ ମାନେ ଯୋଉ ସଙ୍କଟରେ ଅଛୁ, ଦୟନୀୟ ଅବସ୍ଥାରେ ଅଛୁ, ସେଇଟା କେମିତି ସବୁଦିନ ପାଇଁ ତୁଟି ଯାଉ। ସିଏ ତ ଜାଣିଛନ୍ତି କଣ ଦରକାର, ଆମେ ଆଉ ମାଗିବୁ କଣ? ତାଙ୍କରି ପିଲା ହିଁ ଆମେ ମାନେ। ଆସିକି ଠାକୁରଙ୍କୁ ଦେଖିଲୁ, ଠାକୁରଙ୍କ ଲୀଳା। ଓହୋ, ଯୋଉ ଭଲ ଭାବରେ ସଜାସଜା ହେଇଛନ୍ତି, ଆମେ ସେଇଟା ବିଶ୍ୱାସ କରିନଥିଲୁ ଏମିତି ଭାବରେ ଆମେ ଦେଖିବୁ ବୋଲି। ବହୁତ ଖୁସି ଲାଗୁଛି, କିଛି ମାନେ ପ୍ରକାଶ କରି ହଉନି, ଏତେ ଖୁସି, ଏତେ ଆନନ୍ଦ। ମାତ୍ର 2 ଘଣ୍ଟା 2.5 ଘଣ୍ଟାରେ ଦର୍ଶନ ପ୍ରଭୁଙ୍କର ହେଇଯାଇଛି ଆଜି। ଲୋକ ବି ଗହଳି ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳା ବି ରକ୍ଷା କରିକି ପୋଲିସ ଆଉ ଯୋଉମାନେ କିଛି ଭଲେଣ୍ଟିୟର ମାନେ କିଛି କାମ କରୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ରାଜୀବ ମହାପାତ୍ର। ମୁଁ ଭୁବନେଶ୍ୱର RCM କଲେଜରେ ପଢୁଛି। ତ ମୁଁ ଆଜି ରାମନବମୀରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଆସିଥିଲି। ମୁଁ ଆମ ସାଙ୍ଗ ଥାଇ, ତ ମୁଁ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛି। ଆପଣ ଗେଟଅପ୍ ଦେଖାଯାଉଛି ଆପଣ ରାମଙ୍କର ବହୁତ ବଡ। ରାମଙ୍କୁ ମୁଁ ଜନ୍ମରୁ ବହୁତ ତାଙ୍କୁ ପୂଜା କରେ। ଶ୍ରୀ ରାମଚନ୍ଦ୍ର ନୁହେଁ, ରାମଚନ୍ଦ୍ର, ହନୁମାନଙ୍କୁ ବି ବହୁତ ମୁଁ ମାନେ ତ। ଆଜିର ସାଜସଜ୍ଜା ବହୁତ ହି ଭଲ ଥିଲା। ଭଗବାନଙ୍କର ଦର୍ଶନ ମିଳିପାରିଲା ଆଜିକା ଦିନରେ, ସେଇଟା ମୁଁ ସେଥିପାଇଁ ମୁଁ ବହୁତ ଖୁସି। ଭଗବାନଙ୍କୁ କିଛି ମାଗିନି, ଭଗବାନଙ୍କୁ ଏତିକି କେବଳ ପ୍ରାର୍ଥନା କରୁଛି, ଆମ ଦୁନିଆ, ଆମ ଓଡ଼ିଶାରେ, ଆମ ଦେଶରେ। ଭଗବାନଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କ ଲୋକ ସେମିତି ଖୁସିରେ ରୁହନ୍ତୁ ଦୁନିଆରେ। ମୁଁ ନିଜ ପାଇଁ କିଛି ମାଗୁନି। ଯୁଦ୍ଧ ପାଇଁ ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଯୁଦ୍ଧ ଯେତେ ଶୀଘ୍ର ହଉ ବନ୍ଦ ହେଇଯାଉ, ସମସ୍ତେ କେମିତି ତାଙ୍କ ଦେଶରେ ଲୋକମାନେ ଖୁସିରେ ରୁହନ୍ତୁ, ସେତିକି ପ୍ରାର୍ଥନା କରିବି। କେତେ ଲାଇନ ଲାଗିଥିଲା? ଲାଇନ ବହୁତ ଥିଲା, କିନ୍ତୁ ଆମେ ଆମର ଷ୍ଟାଫଙ୍କ ଜରିଆରେ ଆମେ ଭିତରକୁ ଯାଇଥିଲୁ ଦର୍ଶନ କରିବା ପାଇଁ। ଆମେ କଟକରୁ ଆସିଛୁ। ହଁ, ଏତେ ଖରାରେ କଟକ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ହଁ, ବହୁତ ବିଶ୍ୱାସ ଅଛି। ଲାଇନ ତ ବହୁତ ଲାଗିଲା। ଟାଇମ ବହୁତ ଲାଗେ, କିନ୍ତୁ ଭଲ ସିଷ୍ଟମ ଭଲ। କଣ ମାଗିଲେ? ମାଗିଲୁ, ମାଗିବାକୁ ଆଉ କଣ? ସବୁ ତ ଠାକୁରଙ୍କର, ଠାକୁର ସବୁ ଦଉଛନ୍ତି, ଆଉ ମାଗିବୁ କଣ ଆଉ? ଆଜି ରାମନବମୀରେ କଣ କଣ ସବୁ କାର୍ଯ୍ୟ କରିବେ? କାର୍ଯ୍ୟ ଏଇ ତ ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ, ଯିବୁ ଘରକୁ ଫେରିବୁ। ଘରକୁ ଫେରିକି ତାପରେ ଦେଖିବା କଣ ପ୍ରୋଗ୍ରାମ। ଆମେ ଉତ୍ସାହ ସହ ଅପେକ୍ଷା କରିଥାଉ ଆଉ ଆଜି ଦିନଟି ହେଉଛି ସବୁଠାରୁ ଭଲ ଦିନ ବୋଲିକି ମୁଁ ଉପଲବ୍ଧି କରିଥାଏ। ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଆସିଛୁ ଆଉ ଭଗବାନ ଦାଉରୁ ଏବେ ବୃନ୍ଦାବନ ଯାଇକି ବୁଲିକି ଆସିଥିଲୁ ଆଉ ଆଜି ରାମ ମନ୍ଦିର ଦର୍ଶନ କରୁଛୁ। ବହୁତ ଖୁସି ଲାଗୁଛି ଆଉ ଗରମ ବି ଗୁଳୁଗୁଳି ଅଛି। ଆଉ କାଲି ଅଶୋକାଷ୍ଟମୀ ଥିଲା, ଆମେ ବି ଯାଇ ଦେଖିଥିଲୁ। କାଲି ବଢିଆ ବର୍ଷାଟା ହେଇଥିଲା। ଆଜି ବି ଟିକେ ଦରକାର କରୁଛି, ଠାକୁରଙ୍କ ଦୟାରୁ ବର୍ଷା ଟିକେ ଦରକାର। ଆଉ ଆମେ ହିନ୍ଦୁ ଲୋକ, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ରାମଙ୍କୁ ମାଗିଲି, ହେ ପ୍ରଭୁ, ଏ ବିଶ୍ୱର କଲ୍ୟାଣ କର। ଏବେ ଯୋଉ ଇରାନ ଆଉ ଯୋଉ ଯୁଦ୍ଧ ଚାଲିଛି, ଆମେ ମାନେ ଯୋଉ ସଙ୍କଟରେ ଅଛୁ, ଦୟନୀୟ ଅବସ୍ଥାରେ ଅଛୁ, ସେଇଟା କେମିତି ସବୁଦିନ ପାଇଁ ତୁଟି ଯାଉ। ଏ ଯୁଦ୍ଧ ଦରକାର ନାହିଁ, ଆମର ଦରକାର ଜୀବନ ଦରକାର, ଶାନ୍ତି ଦରକାର। ତେଣୁ ଏ ପୃଥିବୀ ପୃଷ୍ଠରେ ଏ ଆମର ଟ୍ରମ୍ପ ପାଗଳା ଯେମିତି କରୁଛନ୍ତି କି ଇରାନ ଲୋକ, ଆମେ ବି କଲବଲ ହଉଛୁ। ଗୋଟେ ଗ୍ୟାସଟେ ପାଇପାରୁନୁ ରୋଷେଇବାସ ପାଇଁ। କେତେ ଲୋକ କେତେ କଲବଲ, କେତେ କଦର୍ଯ୍ୟରେ ଅଛନ୍ତି। ଭଗବାନ ଡାକୁଛି, ପ୍ରଭୁ ତୁମର ବାହୁ ସେମିତି ଲମ୍ବେଇ ଦିଅ, ଯେମିତି ଯାଇକି ସୀତା ଦେବୀଙ୍କୁ ଉଦ୍ଧାର କରିଥିଲ, ହନୁମାନ ବି ଯେମିତି ଆପଣଙ୍କ ସହାୟ ଥିଲେ। ଦେଶର ଶାନ୍ତି ପ୍ରତିଷ୍ଠା ହଉ, ଶାନ୍ତି ଦରକାର। ଅସୁବିଧା ଯେ ଯୋଉ ଅସୁବିଧାଟାକୁ କଳନା ବି କରି ହବ ନାହିଁ, କାହିଁକି ନା ସବୁ ସ୍ତରରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ବିଶ୍ୱରେ ବର୍ତ୍ତମାନ ଯୋଉ ତାଣ୍ଡବ ଲୀଳା ଚାଲିଛି, ୟୁକ୍ରେନ ରଷିଆ ଯୁଦ୍ଧ ହଉ, ଆଉ କେତେ ଲୋକ ବେଘର ହେଉଛନ୍ତି, ପାଠ ପଢି ପାରୁନାହାନ୍ତି, ତାଙ୍କର ଘର ଦ୍ୱାର ଥାଇକି ବି ବମିଂ ହେଇକି ସବୁ ଯାଉଛି। ତାପରେ ମୁସଲିମ ରାଷ୍ଟ୍ର ଯୋଉଟାକି ଆମର ତୈଳଟା ହେଉଛି ନିହାତି ଆବଶ୍ୟକ, ଆମେ ପାଉନେ। ତାପରେ ଆମର ଯାହା ହଉ ମୋଦି ସରକାର, ସେ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଯୋଉ ଜୟଶଙ୍କର ଜି ଅଛନ୍ତି କି ଡୋଭାଲ ଜି ଅଛନ୍ତି, ସେମାନେ ଭାରତକୁ କେମିତି ବିକଶିତ କରିବେ ସେ ଚେଷ୍ଟା କରୁଛନ୍ତି ଏବଂ ଆମର ଗ୍ୟାସ୍ ବି ମିଳୁଛି। ଟିକେ ପ୍ରୋବ୍ଲେମ ଅଛି, କିନ୍ତୁ ସେଟା ସଲ୍ୟୁସନ ହେଇଯିବ। ଯୁଦ୍ଧ ପାଇଁକି ହାହାକାର ବର୍ତ୍ତମାନ, ଆଉ ଯୋଉ ବମିଂ ହଉଛି, ଭୂମିକମ୍ପ ହଉଛି, ଯୋଉ ସୁନାମି ଆସୁଛି, ସବୁ ସ୍ତରରେ ବିପଦରେ ବର୍ତ୍ତମାନ ହାହାକାର ଚାଲିଛି। ତେଣୁ ପରେ କଣ କହିଲେ ଠାକୁରଙ୍କୁ? ଠାକୁରଙ୍କୁ କହିଲେ, ବିଶ୍ୱର କେମିତି କଲ୍ୟାଣ ହଉ, ସବୁ ଲୋକଙ୍କ ମନରେ ଶାନ୍ତି ଆସୁ, ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ, ଧର୍ମର ଜୟ ହଉ, ଏତିକି ହିଁ ମୁଁ ମାଗିଲି। ହଁ, ମୋ ନାଁ ସ୍ମୃତିରେଖା ବେହେରା। ଆମେ ବିଜେପି କଲେଜର ଛାତ୍ରୀମାନେ ସମସ୍ତେ। ତ ବହୁତ ଖୁସି ଲାଗିଲା ଦର୍ଶନ କରିକିନା। ପ୍ରଥମେ ତ ଆମେ ଭିଡ଼ ଦେଖିକି ଭାବିଥିଲୁ କି ଆଜି ଦର୍ଶନ ହେଇପାରିବନି, କିନ୍ତୁ ଭଗବାନଙ୍କ ଦୟାରୁ ଦର୍ଶନ ହେଇଗଲା। ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ଥିଲା। ଲାଇନରେ ଆମେ ପାଖାପାଖି ଅଧଘଣ୍ଟାଠୁ ବି ଅଧିକ ସମୟ ଛିଡ଼ା ହେଇଛୁ। ଖରାରେ ତ ବହୁତ କଷ୍ଟ ହଉଥିଲା। ଆମେ ତ ଫାଷ୍ଟ ଆସିଲୁ, ଦେଖିଲୁ ଲାଇନ ପୁରା ବହୁତ ଦୂରରୁ ଲାଗିଛି। ତାପରେ ଟିକେ ଟାଇମ ପରେ ଫାଙ୍କା ହେଇଗଲା, ଫେର ଆମେ ଲାଇନରେ ଛିଡ଼ା ହେଲୁ। ଜଣା ପଡିଲାନି। ଆଉ ଆମେ ଦର୍ଶନ କଲୁ, ତାପରେ ହିଁ ପହଡ ପଡିଲା। ପୁରା ଏଣ୍ଡ ମୋମେଣ୍ଟରେ ଦର୍ଶନ କରିଛୁ। ସିଏ ତ ଜାଣିଛନ୍ତି କଣ ଦରକାର, ଆମେ ଆଉ ମାଗିବୁ କଣ? ତାଙ୍କରି ପିଲା ହିଁ ଆମେ ମାନେ। ମୋମେଣ୍ଟରେ ପହଡ଼ ପଡ଼ିଯାଇଥାନ୍ତା ନା, ଠିକ୍ ଟାଇମ୍ରେ ଦର୍ଶନ କଲୁ। ହଁ, ଲାଇନ୍ରେ ଠିଆ, ପୁରା ଷ୍ଟାର୍ଟିଂରେ ଠିଆ ହେଲୁ। ଠିକ୍ ମନ୍ଦିର ମାନେ ଠାକୁର ବାହାରି ଆମେ ଦେଖିଲୁ ଠିକ୍ ସେ। ହଁ, ଆସିଲେ ନାହିଁ, ଠିକ୍ ଅଛି। ତଥାପି ଲାଇନ୍ ଅନୁସାରେ ଠିକ୍ ଅଛି। ମୁଁ 15 ମିନିଟ୍ ଭିତରେ ପାଇଗଲି ଠାକୁରଙ୍କୁ। ନା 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 ନା। ମହାପ୍ରଭୁଙ୍କ ଦର୍ଶନ କଲେ, କଣ ମାଗିଲେ? ସେମିତି କୁହାଯାଏନି। ଆଚ୍ଛା, ତ କେଉଁଭଳି ଭାବରେ ସାଜସଜ୍ଜା ହେଇଥିଲା? ବହୁତ ଭଲ, ବହୁତ ଭଲ। ମାନେ ଖୁସି, ସନ୍ତୁଷ୍ଟି ମିଳୁଛି। ପରେ ଏଇଟା ସବୁ ଆଉ ଡିସ୍କସନ୍ କରିବା ନା ଆମେ। ପଥର ଗାଡ଼ିଆରୁ ଆସିଛୁ ଆଉ ମୋ ସ୍ୱାମୀ, ଯା, ମୁଁ ଆସିଛୁ। ଆଉ ଏତେ ଭିଡ଼ ଯେ ଆମେ ଜାଣିପାରିନଥିଲୁ ଠାକୁରଙ୍କୁ ଏମିତି ଭଲ ଭାବରେ ଦର୍ଶନ ହେବେ ବୋଲି, ଆମେ ପାଇବୁ ବୋଲି। ଆମେ ବି ଆଜି ପ୍ରୋଗ୍ରାମ କରିନଥିଲୁ, ହଠାତ୍ ପ୍ରୋଗ୍ରାମ ଆମ ଯା ହେରିକା ପ୍ରୋଗ୍ରାମ କରିଥିଲେ ପୁରୀ ଯିବା ପାଇଁ, ଯାଇପାରିଲିନି। କିଛି ନାହିଁ, ମୁଁ ଠାକୁର ପୂଜା କରୁଥିଲି, କହିଲି, ହଠାତ୍ ବାହାରିକି ଆସିଲୁ। ଆସିକି ଠାକୁରଙ୍କୁ ଦେଖିଲୁ, ଠାକୁରଙ୍କ ଲୀଳା, ଓହୋ ଯୋଉ ଭଲ ଭାବରେ ସଜାସଜା ହେଇଛନ୍ତି, ଆମେ ସେଇଟା ବିଶ୍ୱାସ କରିନଥିଲୁ ଏମିତି ଭାବରେ ଆମେ ଦେଖିବୁ ବୋଲି। ତାପରେ ଏତେ ଲୋକ ହେବେ ବୋଲି ଆମେ ବି ଆଜି ଜାଣିନଥିଲୁ। ସେ ଠାକୁରଙ୍କ ଦ୍ୱାରା ଯାହା ହେଲା, ଯାହା ଠାକୁରଙ୍କ ଲୀଳା ଲାଗିଲା, ଆସିଲୁ, ଦେଖିଲୁ। ଆଉ ସେ ବହୁତ ବଡ଼ ଭାବରେ ସାଜସଜା ହେଇଛନ୍ତି, ବହୁତ ଆନନ୍ଦ ମିଳିଲା। କହିଲେ ଆଜ୍ଞା, ନା ଭାବି ପାରିନଥିଲୁ ଯେ ଆମେ ଠାକୁରଙ୍କୁ ଏଭଳି ପରିସ୍ଥିତିରେ ଦେଖିବୁ, ଇଏ କରିବୁ, ସେ କରିବୁ, ଭାବି ପାରିନଥିଲୁ। ଆଜ୍ଞା, ଗରମ କଥା କିଏ ପଚାରେ? ଠାକୁରଙ୍କୁ ଦେଖା ହବ ନା, ଗରମ କଥା କିଏ ପଚାରେ? ବାହାରକୁ ଆସିଲା ପରେ ଗରମ ଲାଗିଲା ବୋଲି ଆମେ ଜାଣିପାରୁଛୁ। ମମତା ପୁଷ୍ପାଳା, ଏଇ ନୀଳାଦ୍ରି ବିହାରରୁ। ଆଜ୍ଞା, ବହୁତ ଖୁସି ଆଉ ବହୁତ ଆନନ୍ଦ। ଜୀବନର ପରମ ସତ୍ୟ ଆଉ ଖୁସି ଆଉ ଆନନ୍ଦରେ ବହୁତ ଖୁସି ଲାଗୁଛି। କିଛି ମାନେ ପ୍ରକାଶ କରି ହଉନି, ଏତେ ଖୁସି, ଏତେ ଆନନ୍ଦ, ଖୁସିର ଲୁହ ଆଜ୍ଞା। ବହୁତ ସୁନ୍ଦର ସାଜସଜା ହେଇଛି, ସେଇ ତ ଆଖି ଆଜ୍ଞା। ରହୁଛି। ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସୁଛୁ, ଧର୍ମଶାଳା ମହାବିଦ୍ୟାଳୟରୁ ହିଁ ଆସୁଛୁ। ସବୁଆଡ଼େ ଆପଣ ସୁରକ୍ଷିତ ଭାବରେ, କେଉଁଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ସୁରକ୍ଷିତ ଭାବରେ ଆପଣ ଗାଇଡ୍ କରୁଛନ୍ତି, କ'ଣ କହିବେ? କରୁଛୁ। ଲୋକ ଅଛନ୍ତି ମାନୁଛନ୍ତି, ଆଉ ଜଣେ ଜଣେ ଲୋକ ଅଛନ୍ତି ମାନୁନାହାନ୍ତି, ବେଶୀ ହେଇକି ଇଏ କରୁଛନ୍ତି, ଗାଳି ଗୁଲଜ ବି କରୁଛନ୍ତି, ମାଡ଼ଗୋଳ ବି କରୁଛନ୍ତି। ଲାଗିଲେ ବି ଆମ ଡ୍ୟୁଟିଟା ସେଇଆ, ଆମେ କରିବାକୁ ବାଧ୍ୟ। ସର୍ଭିସ ଦବା ଲୋକଙ୍କୁ, ଲୋକଙ୍କୁ ପାଣି ଦବା, ଜଳ ଛତ୍ର କରିବା, ଲାଇନରେ ନବା, ସମସ୍ତଙ୍କୁ ଦୀପ ଇଏ କରିବା, ସମସ୍ତଙ୍କୁ ଲାଇନରେ ସର୍ଭେ କରିବା। ଠାକୁରଙ୍କ ପାଇଁ ସବୁ କିଛି ଲାଗିଲେ ବି ସେ ଅଛି ସବୁ କିଛି। ଛୁଆ ଭାଗ ଭାଗ ହେଇକି ଆସୁଛନ୍ତି, ରାତି 4ଟାରୁ ବି ଛୁଆ ଆସିକି ଏଠି ରହୁଛନ୍ତି, ଯାଉ ଆସୁଛନ୍ତି, ଏପର୍ଯ୍ୟନ୍ତ ବି ଅଛନ୍ତି ସେମାନେ। ମିନିମମ୍ 100 ଉପରେ ପିଲା ଅଛନ୍ତି ଏବେ। ବହୁତ ଖୁସି ଲାଗୁଛି ଆମକୁ, ବହୁତ ଆନନ୍ଦ ଲାଗୁଛି କି ଆମେ ଚାହୁଁଛୁ ବି ଏମିତି ସବୁବେଳେ ହଉ ବୋଲିକି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଇରାଜ ସାହୁ, ମୁଁ ଆର୍ସିଏମ୍ କଲେଜରେ ପଢ଼ୁଛି। ମୁଁ ହଠାତ୍ ଭାବିନଥିଲି କି ଆଜି ଦର୍ଶନ କରିବି ବୋଲି, କାରଣ ସକାଳୁ ଶୋଇଥିଲି। ଏମିତି ଭଗବାନଙ୍କ କରୁଣାରୁ କୃପା ଲାଗିଲା, ଭାଇ ଆଉ ମୁଁ ସାଙ୍ଗ ହେଇକି ବାହାରିଲୁ ଆସିକି। ମାତ୍ର 2 ଘଣ୍ଟା ଅଢ଼େଇ ଘଣ୍ଟାରେ ଦର୍ଶନ ପ୍ରଭୁଙ୍କର ହେଇଯାଇଛି ଆଜି। ଲୋକ ବି ଗହଳି ଅଛନ୍ତି, ଆଉ ଶାନ୍ତି ଶୃଙ୍ଖଳା ବି ରକ୍ଷା କରିକି ପୋଲିସ ଆଉ ଯେଉଁମାନେ କିଛି ଭଲେଣ୍ଟିୟର ମାନେ କିଛି କାମ କରୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଲୋକ ସୁରୁଖୁରୁରେ ଦର୍ଶନ କରି ଯାଇପାରୁଛନ୍ତି, ଏଇଟା ଆମ ପାଇଁ ବଡ଼ କଥା ଆଜ୍ଞା। ଆଜ୍ଞା, ବହୁତ ଆଶା, ବହୁତ। ମୁଁ ତ ଭାବି ପାରିନଥିଲି ଆଜି ଏତେ ଗହଳି ଥିବ ଦର୍ଶନ କରିପାରିବି ବୋଲି, କିନ୍ତୁ ଭଗବାନଙ୍କ କରୁଣାରୁ ଖାଲି ପାଦରେ ହଉ ଠାକୁରଙ୍କ ପାଖକୁ, ଚପଲ ମୋର ହଜି ଯାଇଛି, ତଥାପି ମୁଁ ଦର୍ଶନ କରିପାରିଛି, ଏଇଟା ହଉଛି ବଡ଼ କଥା। କ'ଣ ସବୁ ଭୋଗ କଲେ? ଭୋଗ, ହଁ, ସେ ଠାକୁରଙ୍କ ପାଖକୁ ଭୋଗ ନେଇପାରିଲିନି, କାରଣ ଦୀପ ଜାଳିକି ପଳେଇ ଆସିଲି। ଆଉ ଏମିତି କିଛି। ଆଉ ସବୁ କ'ଣ ସବୁ କାର୍ଯ୍ୟକ୍ରମ କରିବେ ଆଜି? ଆଜି ଏଇନା ଗଲେ ପୁଣି କଲେଜରୁ ଆମେ ପୁଣି ରାଲି ହବ ଏବେ ତ। ତ ପୁଣି ବାଇକରେ ଏଇ ପର୍ଯ୍ୟନ୍ତ ଆସିବୁ, ପୁଣି ଦର୍ଶନ କରିବୁ। ପୁଣି ଆମର ଯେତେ ପିଲା ଅଛନ୍ତି, 50ରୁ 60 ପିଲା ଏମିତି ଆସିବେ ବାଇକରେ। କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ। ସଙ୍ଗୀତା ବେହେରା, ଭୁବନେଶ୍ୱର ଏୟାରପୋର୍ଟ ପାଖରୁ ଆସିଛୁ। ଏବେ ଆସିଲୁ, ଜଷ୍ଟ ଆସିଲୁ, ଦର୍ଶନ କରିନୁ, ଏବେ ଯିବୁ ଦର୍ଶନ। ମନରେ ତ ବହୁତ କିଛି ଅଛି। ପରିବାର ପାଇଁ ମାଗିବୁ, ସମସ୍ତଙ୍କ ପାଇଁ ମାଗିବୁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ।